କେରଳର କୋଡ଼କଲଠାରେ ରହିଛି ଆର୍ଯ୍ୟ ବୈଦ୍ୟଶାଳା। 1902ରେ ଏହା ପିଏସ୍ ୱାରିୟରଙ୍କ ଦ୍ୱାରା ପ୍ରତିଷ୍ଠିତ। ଭାରତୀୟ ଆୟୁର୍ବେଦ ଚିକିତ୍ସାକୁ ବିଜ୍ଞାନ ସମ୍ମତ କରିବା ଏହାର ଉଦ୍ଦେଶ୍ୟ। 1000 ଟଙ୍କା ପୁଞ୍ଜିରେ ଏହା ଆରମ୍ଭ ହୋଇଥିଲା। ଏବେ ବାର୍ଷିକ 85 କୋଟିର ଆୟୁର୍ବେଦ ଔଷଧ ପ୍ରସ୍ତୁତ କରୁଛି। 130 ଏକର ଜମିରେ ରହିଛି ଏହାର ଔଷଧୀୟ ବଗିଚା। ବାର୍ଷିକ 80,000 ରୋଗୀ ଏଠାରୁ ପାଉଛନ୍ତି ଚିକିତ୍ସା। ଏହାର ଅନ୍ୟତମ ଟ୍ରଷ୍ଟି କେକେ ୱାରିୟରଙ୍କୁ ଏଥିପାଇଁ ମିଳିଛି ପଦ୍ମଶ୍ରୀ ଓ ପଦ୍ମଭୂଷଣ। 100 ବର୍ଷ ବୟସରେ କେକେ ୱାରିୟର 10 ଜୁଲାଇରେ ପରଲୋକ ଗମନ କରିଛନ୍ତି। ଆୟୁର୍ବେଦକୁ ବିଜ୍ଞାନ ସମ୍ମତ ଓ ନୂଆ ଉଚ୍ଚତାରେ ପହଞ୍ଚାଇଛନ୍ତି କେକେ ୱାରିୟର। କେରଳର କୋଟକଲି ଏକ ବହୁ ପରିଚିତ ନାମ। ଏଠାରୁ ସୃଷ୍ଟି ହୋଇଛି ପ୍ରଖ୍ୟାତ କଥକଲି ନୃତ୍ୟ। ଭାରତୀୟ ମହାକାବ୍ୟ ରାମାୟଣର ବିଭିନ୍ନ ପ୍ରସଙ୍ଗକୁ ନେଇ ଏହି ନୃତ୍ୟ ପରିବେଷିତ ହୋଇଥାଏ। ଔଷଧ ଚିହ୍ନି ନପାରି ହନୁମାନ ପୁରା ପାହାଡ଼କୁ ଆଣିବାର କାହାଣୀକୁ ନେଇ କଥକଲି ଆଗକୁ ବଢ଼େ। ରାମାୟଣର 3000 ବର୍ଷ ପୁରୁଣା ବିଶ୍ୱାସର ଆଧାରରେ ଏହି ସହର 100 ବର୍ଷ ପୂର୍ବରୁ ଏଭଳି ସଞ୍ଜୀବନୀର ସନ୍ଧାନ ପାଇଁ ପ୍ରୟାସ କରିଛି। 1902ରେ କୋଟକଲଠାରେ ପ୍ରତିଷ୍ଠା ହୋଇଛି ଆର୍ଯ୍ୟ ବୈଦ୍ୟଶାଳା। ପିଏସ୍ ୱାରିୟରଙ୍କ ଉଦ୍ୟମରେ ମାତ୍ର 1000 ଟଙ୍କାରେ ଆରମ୍ଭ ହୋଇଥିବା ଏହି ଆୟୁର୍ବେଦ ସଂସ୍ଥା ଗବେଷଣା ଓ ଚିକିତ୍ସାକୁ ବିଜ୍ଞାନ ଭିତ୍ତିକ କରି ବିଶ୍ୱରେ ଏକ ନୂଆ ରେନେସାଁର ସୂତ୍ରପାତ କରିଛି। ପିଏସ୍ ୱାରିୟରଙ୍କ ପୁତୁରା ପିକେ ୱାରିୟର 1954ରୁ ଆର୍ଯ୍ୟ ବୈଦ୍ୟଶାଳାର ଟ୍ରଷ୍ଟି ଭାବେ ଦାୟିତ୍ୱ ନେଇ କକାଙ୍କ ସ୍ୱପ୍ନକୁ ସାକାର କରାଇଛନ୍ତି। 7 ଦଶନ୍ଧିର ସେବା ଦେଇ ସେ ଆୟୁର୍ବେଦକୁ ନୂଆ ଉଚ୍ଚତାରେ ପହଞ୍ଚାଇଛନ୍ତି। 100 ବର୍ଷ ବୟସରେ ଜୁଲାଇ 10 ଶନିବାର ଦିନ ବାହୁଡ଼ି ଯାଇଛନ୍ତି ଏହି ବରିଷ୍ଠ ଆୟୁର୍ବେଦ ଆଚାର୍ଯ୍ୟ। ଆର୍ଯ୍ୟ ବୈଦ୍ୟଶାଳାର ଡାକ୍ତରମାନଙ୍କୁ ପାରମ୍ପରିକ ଜ୍ଞାନ ସହିତ ଆଧୁନିକ ବିଜ୍ଞାନର ମିଶ୍ରଣରେ ଚିକିତ୍ସା ପାଇଁ ସେ ପରାମର୍ଶ ଦେଉଥିଲେ। ଅଦ୍ୱିତୀୟ ଜ୍ଞାନ, ବିଚକ୍ଷଣ ଦୂରଦୃଷ୍ଟି ଓ କଠିନ ପରିଶ୍ରମ ତାଙ୍କୁ ଆୟୁର୍ବେଦର ଗ୍ଲୋବାଲ୍ ଲିଡର ଭାବେ ଖ୍ୟାତି ଆଣିଦେଇଥିଲା। 1999ରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଓ 2010ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ଆୟୁର୍ବେଦ ଜଗତ ପାଇଁ ତାଙ୍କର ଅନୁପସ୍ଥିତି ଏକ ବଡ଼ କ୍ଷତି ବୋଲି କହିଛନ୍ତି କେରଳର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ୍ ଓ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିକେ ୱାରିୟର ଆୟୁର୍ବେଦର ରସ, ଗୁଣ, ବିଦ୍ୟା, ବିପାକ ଓ ପ୍ରଭାବକୁ ନେଇ 5ଟି ସଂସ୍କରଣ ପ୍ରକାଶ କରିଯାଇଛନ୍ତି, ଯାହା ଆଗାମୀ ପିଢ଼ିଙ୍କୁ ଆଲୋକିତ କରୁଥିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।